परमा एका विजयजनस्थिता राजनागवाय स्वाहाय ओम आसवासवते बद्धा कामग्रंथपरायण इहंति कामभवार्थ मन्यायन अर्थ संजय राजनागवाय स्वाहाय ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ପଚାରିଲେ ପ୍ରଭୁ ଆପଣଙ୍କୁ ପାଇବା ପାଇଁ ରାସ୍ତା କେତେଟା? ପଚାରିଲେ ତମେ ମତେ ପାଇଛ ନା ମୁଁ ପାଇଲେ କଣ ହବ? ରୋଷେଇ କଣ ଖାଲି ବୁଝାଇ ଖାଇବ ବୋଲି ଆପଣ ଯେତେ ଆଣିଛନ୍ତି ସୂତା ଟଙ୍କା ସମସ୍ତେ ପସନ୍ଦ ପାଇବେ योगस्त्रयं मया भक्ता नृणां श्रेयो